ଝିଅ କଥାରେ ଜ୍ୱାଇଁ ଚାଲିଲେ ମାଆର ଖୁସି କହେବା କିଏ? ବୋହୂ କଥାରେ ପୁଅ ଚାଲିଲେ ମାଆର ଛାତି ବିଦାରି ହୁଏ। ଏମିତି କାହିଁକି ହୁଏ? ଶାଶୁ ଶ୍ୱଶୁର କଥା ଶୁଣିଲେ ସ୍ତ୍ରୀର ଖୁସି କହେବା କିଏ? ନିଜ ବାପା ମା କଥା ଶୁଣିଲେ ସ୍ତ୍ରୀର ଛାତି ବିଦାରି ହୁଏ। ଏମିତି କାହିଁକି ହୁଏ? ଝିଅ ଜ୍ୱାଇଁ କଥା ପଡ଼ିଲେ ମାଆର ମନ ଖୁସିରେ ଡିଏଁ। ପୁଅ ବୋହୂର କଥା ପଡ଼ିଲେ ମାଆର ମନ ଉଖାଡ଼ି ହୁଏ। ଏମିତି କାହିଁକି ହୁଏ? ବାପା ମାଆଙ୍କ କଥା ପଡ଼ିଲେ ସ୍ତ୍ରୀଟା ଖୁସିରେ ଖୁସିରେ ଡିଏଁ। ଶାଶୁ ଶ୍ୱଶୁରଙ୍କ କଥା ପଡ଼ିଲେ ସ୍ତ୍ରୀଟା ଖାଲି କଚାଡ଼ି ହୁଏ। ଏମିତି କାହିଁକି ହୁଏ? ଶାଶୁ ଆଉ ବୋହୂ ସାଥୀ ହୋଇ ରହିଲେ ପୁରୁଷ ପୁଅଟି ଖୁସିରେ ରୁହେ। ଶାଶୁ ଆଉ ବୋହୂ ଶତ୍ରୁ ହୋଇଗଲେ ପୁରୁଷ ପୁଅଟି ଅଲୋଡ଼ା ହୁଏ। ଏମିତି କାହିଁକି ହୁଏ? ଏଠି ମୁଁ କାହାକୁ ଆକ୍ଷେପ କରି କହିବାକୁ ଚାହୁଁନି କି ଏଠି ଶାଶୁ ଖରାପ, ମା ଖରାପ କି ବୋହୂ ଖରାପ। ବାସ୍, ଏଠି ଗୋଟେ କଥା କହିବି, ଏ ସବୁ ଭିତରେ ନା ଗୋଟେ ପୁଅ ହିଁ କେବଳ ବଳି ପଡ଼ିଯାଏ। ଯଦି ଆମେ ମାନେ ସେଇଟାକୁ ଟିକେ ବୁଝିପାରନ୍ତେ, ସେଇଟାକୁ ଟିକେ ପରଖି ପାରନ୍ତେ, ଶାଶୁ ବୋହୂ ଭିତରେ ଟିକେ ଅଣ୍ଡରଷ୍ଟାଣ୍ଡିଂ ରଖିପାରନ୍ତେ, ତାହେଲେ ଗୋଟେ ପୁଅ ଖୁସିରେ ଟିକେ ବଞ୍ଚିପାରନ୍ତା, ଶାନ୍ତିରେ ଟିକେ ନିଶ୍ୱାସ ମାରିପାରନ୍ତା। ଯଦି ସ୍ତ୍ରୀ କଥାରେ ପୁଅ ଚାଲେ, ତାହେଲେ ତାକୁ ଶୁଣିବାକୁ ପଡେ ଯେ ସ୍ତ୍ରୀ ବଲ କରାହେଇଗଲାଣି। ଯଦି ମା କଥାରେ ପୁଅ ଚାଲେ, ତାହେଲେ ସ୍ତ୍ରୀ କୁହେ ଯେ ମାର କାନି ଛାଡୁନି, କିନ୍ତୁ ଘର ସଂସାର କରିଛି। ଯଦି ମା ଟିକେ ଭୁଲ କରିଦିଏ, ଯଦି ପୁଅ କୁହେ, ତାହେଲେ ମା କୁହେ, "ହଁ, ତୋତେ ଆଜି ଏତେ ବଡ କଲି, ଆଜି ମୋ ଭୁଲ ଦେଖାଯାଉଛି, କିନ୍ତୁ ତୋ ସ୍ତ୍ରୀ ଭୁଲ ଦେଖାଯାଉନି।" ଯଦି ସ୍ତ୍ରୀ ଭୁଲ କରେ, ଯଦି ତାକୁ କୁହେ ଯେ ତୁ ଏସବୁ କାହିଁକି ଭୁଲ କରୁଛୁ, ତାହେଲେ ସ୍ତ୍ରୀ କୁହେ, "ହଁ, ମୁଁ ଜାଣିଛି, ଯେହେତୁ ମୁଁ ପର ଘରୁ ଆସିଛି ନା, ତ ମୋ ଭୁଲଟା ହିଁ ତମକୁ ଦେଖାଯିବ।" ବିଚରା ପୁଅଟି କାହାକୁ କିଛି ନ କହି ବାସ୍ ଚୁପଚାପ ସହିଯାଏ। ଘର କେମିତି ଚଳିବ, କୋଉଠି କେତେ ଧାର ଉଧାର ଆସିଛି, କେମିତି ଚଳିବ, ପିଲାଙ୍କ ପାଠ ପଢା, ବାପା ମାଙ୍କ ମେଡିସିନ ଖର୍ଚ୍ଚ, ସବୁ ଭିତରେ ସେ ପେଶି ହେଇପଡେ। ଭାବନ୍ତି ଯେ ବାହାରୁ କାମ କରିକି ଘରକୁ ଫେରିଲା ପରେ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବେ, କିନ୍ତୁ ସେତିକି ବି ତାଙ୍କ ଭାଗ୍ୟରେ ନଥାଏ। ଘରକୁ ଆସିଲା ପରେ ଛୋଟ ଛୋଟ କଥାରେ ଶାଶୁ ବୋହୂ ଭିତରେ ଝଗଡ଼ା ହୁଏ, ନଣନ୍ଦ ଭାଉଜ ଭିତରେ ଝଗଡ଼ା ହୁଏ। ତ ବାହାର ଟେନସନ, ଘର ଟେନସନ ଭିତରେ ଗୋଟେ ପୁଅଟା ପୁରା ପେଶି ହେଇଯାଏ। ନା ସେ ବାହାର ଲୋକଙ୍କୁ କିଛି କହିପାରେ, ନା ନିଜେ ସହିପାରେ। ବାସ୍, ଭିତରୁ ଘୁମୁରି ଘୁମୁରିକି କାନ୍ଦେ। ନା ସେ କାନ୍ଦ ସେ କାହାକୁ ଦେଖେଇ ପାରେ, ନା ସେ ତା ଦୁଃଖ କାହାକୁ କହିପାରେ। ଯଦି କାହାକୁ ଟିକେ କହିକି ଯଦି ସେ କାନ୍ଦି ପାରନ୍ତା ନା, ତାହେଲେ ହୁଏତ ତାଙ୍କ ହୃଦୟ ଟିକେ ହାଲକା ହେଇପାରନ୍ତା। କିନ୍ତୁ ସେମାନେ ସେତକ ବି କରିପାରିବେନି, କାହିଁକି ନା ତାଙ୍କୁ ଲୋକ ସାଙ୍ଗେ ସାଙ୍ଗେ କହିଦେବେ, "କଣ ମ, ଝିଅ ପିଲା ଭଳି କାନ୍ଦୁଛୁ? ଜୀବନ ତ ବହୁତ ଦୁଃଖ ଆସିବ।" ଏଇ ୱାର୍ଡ କେହି ନ କହିଦଉ, ଏଇ କଥା ପାଇଁ ଗୋଟେ ପୁଅ ତା ଛାତିରେ ସବୁ ଦୁଃଖ ସହି ଯାଇଥାଏ। କେବେ ଜଣେଇବା ପାଇଁ ଦିଏନି ଯେ ମୁଁ କେତେ ଟେନସନରେ ଅଛି, ମୁଁ କେତେ କଣ ତମମାନଙ୍କ ପାଇଁ କରୁଛି। ସ୍ତ୍ରୀ ତ କୁହେ, "ମୋ ଘରର ଏତେ କାମ କଲି, ଏସବୁ କାମ କଲି, ତମ ପାଇଁ କଲି, ତମ ପିଲା ପାଇଁ କଲି, ତମ ବାପା ମାଙ୍କ ପାଇଁ କଲି।" କିନ୍ତୁ ଗୋଟେ ପୁଅ ସେତକ ବି କହିପାରେନି। ସ୍ତ୍ରୀକୁ କଷ୍ଟ ହେଲେ ସେ କାନ୍ଦି ପକାଏ, କିନ୍ତୁ ସ୍ୱାମୀ କେବେ କାନ୍ଦି ପାରେନି। ଧୈର୍ଯ୍ୟର ସହିତ ସବୁ କିଛି ସହିଯାଇଥାଏ। ସେଥିପାଇଁ ଏ ଲେଖାଟା ମୁଁ ଆଉ ଲେଖିଥିଲି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଜଣେଇବେ। ଆଉ ସମସ୍ତଙ୍କୁ ଏତିକି କହିବି, ବିଶେଷ କରି ସେଇ ବୋହୂଙ୍କୁ ଆଉ ସେଇ ଶାଶୁମାନଙ୍କୁ କହିବି, ଥରେ ପୁରୁଷର ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ବାସ୍।